ଧନ୍ୟବାଦ ମୋର ସାଙ୍ଗ ଇନ୍ଦ୍ରଦେବ। କିନ୍ତୁ ଯାହା ହଉ ମୋ ପାଇଁ ମାନେ ଗାଈ ଚରାଉଥିଲି, ତୁମେ ଟିକେ ଡେରିରେ ମୋ ପାଇଁ ବର୍ଷା କଲ, ଯାହା ହଉ ଧନ୍ୟବାଦ ତୁମକୁ, ପ୍ରଣାମ। କିନ୍ତୁ ମୁଁ ଗାଈ ତ ଚରାଉଥିଲି, କିନ୍ତୁ ଘଡ଼ଘଡ଼ି କାହିଁ କରୁଥିଲ? ବର୍ଷା ତ ହେଇଥାନ୍ତା, ଗାଈ ଗୋରୁ ଟିକେ ଭଲରେ ଚରିଥାନ୍ତେ, ତୁମେ କାହିଁ ଘଡ଼ଘଡ଼ି କରୁଛ? ଘଡ଼ଘଡ଼ି କରନି। ଘଡ଼ଘଡ଼ି ଯଦି କରିବ, ଆମର ଜନ୍ମାଷ୍ଟମୀରେ ଅଛି, ସେଇଦିନ କରିବ ଘଡ଼ଘଡ଼ି। ହେଲା, ପ୍ରଭୁ ଭଗବାନ ବିଷ୍ଣୁ ଭାଇ ଭାଇ ଶ୍ରୀକୃଷ୍ଣ ଜନ୍ମ ନେବେ, ସେଦିନ ଭଲ କି ଘଡ଼ଘଡ଼ି ବର୍ଷା କରିବ, 7 ମେଘ ଏକାଠି କରିବ। କାହିଁକିନା ଏଇଟା ହେଉଛି ଧରା ଅବତରଣ ସମୟ ଜଗନ୍ନାଥଙ୍କର। ତୁମେ ତ ଜାଣିଛ, ଆଉ କ'ଣ କହିବି? ସବୁ ଅନ୍ୟାୟ ପାପ ଭାର ବଢ଼ିଗଲାଣି, ଆଉ କ'ଣ କରିବା? ପ୍ରଭୁ ଜନ୍ମ ନେଲେ, ପ୍ରଭୁ ଧରା ଅବତରଣ କଳ୍କି ହେଲେ ଯାଇକି ଯାହା ହେବ। ଆଉ ହଁ, ଯେଉଁ ଏ ଯେଉଁ ପଞ୍ଚମ ପାଳି ପଡ଼ୁଛି ଏ ସୋମବାରେ, ସୋମବାର ମୁଁ ଭୋରୁ ଭୋରୁ ପୂଜା କରିବି। ତୁମେ ସେଦିନ ଟିକେ ଭଲ କି ବର୍ଷା କରିବ, ଆଉ ବାରି ଘର ଦ୍ୱାର ସବୁ ପୋଖରୀ କରିଦେବ। କାହିଁକିନା ମୁଁ ମାଟିରେ ବାପା ମହାଦେବଙ୍କର ଶିବଲିଙ୍ଗ କରି, ବଡ଼ ଶିବଲିଙ୍ଗ କରି ପୂଜା କରିକି ବାପା ମହାଦେବକୁ ମହାଭିଷେକ କରି ଜଳାଭିଷେକ କରିବି, ଶାନ୍ତି କରିବି। ଆଉ ଏଇ ଯେଉଁ ଘଡ଼ଘଡ଼ି କରୁଛ, ସେଠି ଯେଉଁ ରାକ୍ଷସମାନେ ଯେଉଁ ଉତ୍ପାତ ହେଉଛନ୍ତି, ସେଇଠି ଯାଇକି ଯାହା କରିବ, ସେଠି ମାରିବ ପୁରା ଏମିତି, ପୁରା ଦୁଷ୍ଟ ଉଦ୍ଧତ ରାକ୍ଷସମାନେ ଏମିତି ଶେଷ ହେଇଯିବେ। କିଛି ଧର୍ମାବତାର ଲୋକମାନେ ଅଛନ୍ତି ବୋଲି ସୃଷ୍ଟି ରହିଛି, ନହେଲେ ଏ ରାକ୍ଷସମାନେ ସୃଷ୍ଟିକୁ ନାଶ କରିସାରନ୍ତେଣି। ତୁମେ ଯେଉଁ ଘଡ଼ଘଡ଼ି କରୁଛ, ଯା ସେ ରାକ୍ଷସମାନଙ୍କୁ ଶେଷ କରିବ, ସେ ବଜ୍ରରେ ମାରିବ। କିନ୍ତୁ ସାଧାରଣ ଗରିବ ଲୋକମାନେ କାହିଁ ମାରୁଛ ତୁମେ? ରାକ୍ଷସ ଉଦ୍ଧତ ପାପୀମାନଙ୍କୁ ଶେଷ କର ତୁମ ଘଡ଼ଘଡ଼ିରେ। ହଉ, ମୁଁ ରହୁଛି, ତୁମେ ଟିକେ କଥା ବୁଝିବ। ଆଉ ତୁମର ଏ ମହାଦେବଙ୍କର କ୍ରୋଧାଗ୍ନି ଭୟଙ୍କର ତ୍ରିଲୋକାଧିପତି ଜଳନ୍ଧର କଥା ବୁଝିବ, ମନସ୍କାମନା ପୂର୍ଣ୍ଣ କରିବ। ତୁମ ଘଡ଼ଘଡ଼ିକୁ ମୁଁ ଡରୁନି, ଗାଈ ଗୋରୁ ଟିକେ ଡରୁଛନ୍ତି, ପଶୁ ପକ୍ଷୀ ନିରୀହ ପ୍ରାଣୀ ଗୁରା ନା। ତୁମେ ଯଦି ଚାହିଁବ, ଯେଉଁ ପଞ୍ଚମ ପାଳି ଶିବଲିଙ୍ଗ ପୂଜାରେ ତୁମେ ତୁମର ଯଦି କରିବ କରିବ, ମୁଁ ଜାଣିଛି କିନ୍ତୁ ବାପା ମହାଦେବ କରେଇଦେବେନି। କାହିଁକିନା ଭକ୍ତ ପାଇଁ ଭଗବାନ ସଦାବେଳେ ଅଛନ୍ତି। ତୁମେ ଟିକେ ଶାନ୍ତି ହେଇକି କରିବ, କିନ୍ତୁ ଯେଉଁଠି ଉଦ୍ଧତ ଗଣ୍ଡଗୋଳ ହେଉଛି, ରାକ୍ଷସ ପ୍ରକୃତି ହେଉଛି, ସେଠି ଘଡ଼ଘଡ଼ି ମାରିବ ଏମିତି ପୁରା ଫାଟିଯିବ ସେ ଏରିଆ ଫେରିଆ। ନା, ଏରିଆ ଫାଟେଇବନି, କିନ୍ତୁ ସେ ପାପୀମାନଙ୍କୁ ଶେଷ କରିଦେବ। ଏରା ରହିକି ଏରା ମାନେ ସନାତନ ଧର୍ମର କଳଙ୍କ, ଗୋଟେ ଗୋଟେ ରାକ୍ଷସ ପ୍ରକୃତି ମଣିଷ। ବୁଝିବ ମୋ ମନସ୍କାମନା କଥା ବୁଝିବ। ଆଉ ଆଗକୁ ତ ବହୁତ ବଡ଼ ବଡ଼ ଟକ୍କର ଦେବା, ମାନେ ପ୍ରତିଯୋଗିତା ହେବ ଧର୍ମ। ତୁମର ଏ ସାଙ୍ଗ କଥା ବୁଝିବ ଦେବରାଜ ଆଉ ଇନ୍ଦ୍ରଦେବ। ଆଉ ତୁମେ ତ ଜାଣିଛ, ତପସ୍ୟା କଲେ ଯାଇକି ତୁମେ କରିବ, ବର୍ଷା କରିବ, ନହେଲେ କରିବନି। କାହିଁକିନା ଭଗବାନଙ୍କୁ ତପସ୍ୟା କରିବି, କଷ୍ଟ କରିବି ମୁଁ, ବର୍ଷା ଭୋଗ କରିବି ମୁଁ, କିନ୍ତୁ ଲୋକ ମାନିବେନି। କିନ୍ତୁ ମୁଁ ହିଁ ମାନେ ଭଗୀରଥ ହେବି ମୁଁ, ଆଉ ମୋ ଅନୁସାରେ ବର୍ଷା ହେବ। ମୁଁ କ'ଣ ଭଗବାନ? ମୁଁ ସେମିତି ନୁହଁ, ମୁଁ ଭଗବାନଙ୍କ ନିୟମ ଅନୁସାରେ ଚାଲୁଛି। ବାପା ମହାଦେବଙ୍କର କ୍ରୋଧାଗ୍ନି ତ୍ରିଲୋକାଧିପତି ଜଳନ୍ଧର ସେତୁ। ତମେ ଟିକେ ବୁଝିବ କଥା। ଆଉ ଏଇ ଯେଉଁ ଘଡ଼ଘଡ଼ି ମାନେ ମାର ଭଲ କି, ଯେମିତି ପାପୀ ମାନେ ପୁରା କଙ୍କଡ଼ା ପ୍ରକୃତି ଲୋକମାନେ ଶେଷ ହେଇଯିବେ। ଆ ତା ଗୋଡ଼ ଯେଉଁ ଟାଣୁଛନ୍ତି, ସେଇଗୁଡ଼ାଙ୍କୁ ଶେଷ କର। ତୁମେ ଚାହିଁବ ଯଦି ଗୋଟେ ବଜ୍ରରେ ଏକାଥରେ ଶେଷ ହେଇଯିବେ। ଆଉ ତୁମେ ଖାଲି ଗୋଟା ଖାଲିଟାରେ ଘଡ଼ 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 କରୁଛ। ରହୁଛି ଆଉ। ଓମ୍ ଇନ୍ଦ୍ରଦେବାୟ ନମଃ।